ୟୁଟ୍ୟୁବ୍ ବିଷୟରେ ଏମିତି ଗୋଟେ ଇନଫର୍ମେସନ୍ ଦେବି ଆପଣମାନେ, ଯେଉଁଟାକି ଜାଣିନଥିବେ ଆଗରୁ। ବହୁତ ଭଲ ଲାଗିବ ଆପଣଙ୍କୁ ଭିଡ଼ିଓକୁ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆସିବ। ଦେଖନ୍ତୁ, ଏବେ ସମସ୍ତେ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ସମସ୍ତେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଛନ୍ତି। ଯେମିତି ହେଇଗଲା ସବୁ ପ୍ରକାର ଭିଡ଼ିଓ, ଭଲ ଭଲ ଭିଡ଼ିଓ, ଭଲ କ୍ୱାଲିଟିର, କ୍ୱାଲିଟି ବଢ଼େଇ ଦେଖିପାରିବେ, କ୍ୱାଲିଟି କମେଇ ଦେଖିପାରିବେ। ବହୁତ ଭିଡ଼ିଓ ଦେଖିଛନ୍ତି ଆଉ ସମସ୍ତେ, ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ, ବୁଢ଼ା ଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବ୍ରେ ଆଉ ୟୁଟ୍ୟୁବ୍ ଚଲାଉଛନ୍ତି। ୟୁଟ୍ୟୁବ୍ରେ ନିଜ ଚ୍ୟାନେଲ୍ ଖୋଲି ପଇସା ରୋଜଗାର ମଧ୍ୟ କରୁଛନ୍ତି। ୟୁଟ୍ୟୁବ୍ରେ ଏମିତି ନାହିଁ ଖାଲି ବେକାରରେ ଖାଲି ୟୁଟ୍ୟୁବ୍ ଦେଖୁଛନ୍ତି, ସେମିତି ନାହିଁ, ପଇସା ମଧ୍ୟ ରୋଜଗାର କରୁଛନ୍ତି। କିନ୍ତୁ ୟୁଟ୍ୟୁବ୍ ବିଷୟରେ ସମସ୍ତେ ଜାଣିଛନ୍ତି କି? ସବୁ ଜିନିଷ ସମସ୍ତଙ୍କୁ ଜଣାଅଛି କି? ନାଇଁ। ତ ସେ ସମସ୍ତଙ୍କୁ ଜଣାଇବା ଆଜି, ଏମିତି ଗୋଟେ ଇନଫର୍ମେସନ୍ ଦେବା। ୟୁଟ୍ୟୁବ୍ଟା କେବେ ତିଆରି ହେଇଥିଲା? ହେଇଥିଲା ୟୁଟ୍ୟୁବ୍ଟା ଦେଖିବେ କେବେ ତିଆରି ହୋଇଥିଲା। ଏଇଟା 14 ଫେବୃଆରୀ 2005 ମସିହାରେ ତିଆରି ହୋଇଥିଲା, ଆଜିଠାରୁ ପ୍ରାୟ 17 ବର୍ଷ ତଳେ। ଆଜିଠାରୁ 17 ବର୍ଷ ତଳେ ୟୁଟ୍ୟୁବ୍ଟା ତିଆରି ହୋଇଥିଲା। ୟୁଟ୍ୟୁବ୍ ତିଆରି ହୋଇଥିଲା ମାନେ କ'ଣ ବନ୍ଧୁ, ଆପଣ ଜାଣିଛନ୍ତି କି? ତିଆରି ହୋଇଥିଲା ମାନେ ୟୁଟ୍ୟୁବ୍ଟା ରେଜିଷ୍ଟ୍ରେସନ୍ ହୋଇଥିଲା। ରେଜିଷ୍ଟ୍ରେସନ୍ ହୋଇଥିଲା, ଆପଣ ବାହା ହେଇଛନ୍ତି, ଆପଣ ଜଣକୁ ବାହା ହେଲେ, ସେଇଟା ବାହାଘର କେବେ ମନାଯିବ? ଯେଟା ଯେବେ ଆପଣ କୋର୍ଟ ମ୍ୟାରେଜ୍ ହେବ, ଯେବେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ସେଇଦିନ ଆପଣଙ୍କର ଅଫିସିଆଲି ବାହାଘରଟା ହେଲା। ଆଉ ସେଇଟା ଯେଉଁ ବନ୍ଧୁବାନ୍ଧବ ଡାକି ଯେଉଁ ବେଦିଶାଳରେ ବାହା ହେଲେ, ସେଇଟା ହେଉଛି ନନ୍ ଅଫିସିଆଲ୍। ବୁଝିପାରିଲେ ତ? ୟୁଟ୍ୟୁବ୍ଟା ଆଗରୁ ତିଆରି ହୋଇଥିଲା, କିନ୍ତୁ ରେଜିଷ୍ଟ୍ରେସନ୍ଟା କେବେ ହେଲା? 14 ଫେବୃଆରୀ 2005 ମସିହା ରେଜିଷ୍ଟ୍ରେସନ୍ ହେଲା। ତେଣୁକରି ଆମେ କହିବା, ୟୁଟ୍ୟୁବ୍ଟା 2005 ମସିହା ଫେବୃଆରୀ 14ରେ ତିଆରି ହେଲା। ତ ଯଦି ଆପଣମାନେ ଯଦି ଜାଣିଥିଲେ କମେଣ୍ଟ କରନ୍ତୁ, ଆଉ ଜାଣିନଥିଲେ ଶିଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଡେଲି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ବନ୍ଧୁ।